ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଯୌତୁକ ନିର୍ଯାତନା ନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ ଏ ନେଇ ବାରିପଦା ପୌରପରିଷଦ ୱାର୍ଡ଼ ନମ୍ବର ଛଅ ଅଞ୍ଚଳର ସଞ୍ଜୀବ କୁମାର ଚାନ୍ଦଙ୍କ ଝିଅ ପୂଜା ଚାନ୍ଦ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗ ଅନୁଯାୟୀ ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ବିଶିପିଲା ଗ୍ରାମର ଯଶେଶ ତାଣ୍ଡିଙ୍କୁ ଗତ ସତେଇଶ ଦଶ ଦୁଇହଜାର ଅଠର ମସିହାରେ ରୀତିନୀତି ଅନୁଯାୟୀ ବିବାହ କରିଥିଲେ ବିବାହ ସମୟରେ ପୂଜାଙ୍କର ପରିବାର ଲୋକଙ୍କ ପକ୍ଷରୁ ଶାଶୁଘରଙ୍କୁ କାର୍ କିଣିବା ପାଇଁ ଦୁଇ ଲକ୍ଷ ଟଙ୍କା ଏବଂ ସାତ ଲକ୍ଷ ତେୟାଅଶୀ ହଜାର ଟଙ୍କାର ଶହେ ପଇଁତିରିଶ ଗ୍ରାମର ସୁନା ଅଣଙ୍କାର ଏବଂ ଅନ୍ୟାନ୍ୟ ଘରୋଇ ଉପକରଣ ସାମଗ୍ରୀ ପ୍ରଦାନ କରାଯାଇଥିଲା ତେବେ ବିବାହ ପ୍ରାୟ ତିନି ବର୍ଷ ପରେ ଦୁଇ ହଜାର ବାଇଶ ମସିହାରେ ତାଙ୍କ ସ୍ୱାମୀ ନରେଶ କାମ କରିବାକୁ ଦୁବାଇ ପଳାଇଥିଲେ ଏହାପରେ ସେ ତାଙ୍କୁ ଯୋଗାଯୋଗ କରି ନ କରିବାରୁ ଶାଶୁଘର ଲୋକଙ୍କୁ ଜଣାଇଥିଲେ କିନ୍ତୁ ଶାଶୁଘର ଲୋକମାନେ ତାଙ୍କୁ କଥା ହେବାକୁ ଦେଉନଥିବା ବେଳେ ବାରମ୍ବାର ନିର୍ଯାତନା ଦେଉଥିଲେ ତେବେ ଅଧିକ ଯୌତୁକ ଆଶାରେ ତାଙ୍କୁ ନିର୍ଯାତନା ଦେଉଥିବା ବେଳେ ସ୍ୱାମୀ ଦୁବାଇରେ ଥିବା ବେଳେ କୌଣସି ଯୋଗାଯୋଗ ନ କରିବାରୁ ପୂଜାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ସେ ପଚରା ଉଚରା କରିବାରୁ ଅନ୍ୟ ଏକ ମହିଳାଙ୍କ ସହିତ ସ୍ୱାମୀଙ୍କର ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ ତେବେ ଏହାକୁ ନେଇ ସେ ବାରିପଦା ଟାଉନ୍ ଥାନାରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଏ ନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଟାଉନ ଥାନା ପୋଲିସ ପରବର୍ତ୍ତୀ ଖବର ବାଙ୍ଗିରିବସୀ ମଣଦାଠାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ହେଲା ଭୂମିପୂଜନ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିବସୀ ବ୍ଲକ୍ଠାରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିଲେ ତେବେ ଜମି ଚିହ୍ନଟକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ମଣଦାଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା ବୁଧବାର ଦିବା ବାର ଘଟିକା ସମୟରେ ମଣଦାଠାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଭୂମିପୂଜନ ହେଉଥିବା ଦେଖିବାକୁ ମିଳିଛି ଏଥିରେ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବା ଜଣାଯାଇଛି ପରବର୍ତ୍ତୀ ଖବର ଦୁବୁଲାବାଡ଼ା ଗାଁଠାରେ ପାରିବାରିକ ବିବାଦରେ ମାରପିଟ୍ ଜଣେ ମହିଳା ଗୁରୁତର ଅପରାହ୍ନ ତିନିଟା ସମୟରେ ବାଦାମପାଡ଼ ଥାନା ଅଞ୍ଚଳ ଦୁବଲାବାଡ଼ା ଗାଁରେ ସାମାନ୍ୟ ବିବାଦ ଫଳରେ ଦୁଇ ପରିବାର ମଧ୍ୟରେ ମାରପିଟ୍ ହୋଇଥିବା ସମୟରେ ନିକଟରେ ଛିଡ଼ା ହୋଇଥିବା ପଡ଼ୋଶୀ ମହିଳାଙ୍କ ଉପରେ ମୁଣ୍ଡରେ ପଥର ମାଡ଼ ହୋଇଥିଲା ଏହି ଆଘାତରେ ଗୁରୁତର ମହିଳା ଗୁରୁବାରୀ ନାୟକଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ପରବର୍ତ୍ତୀ ଖବର ଡାହିବାଡ଼ି ସାପ୍ତାହିକ ହାଟରୁ ବାଇକ୍ ଚୋରି ସମୟରେ ଧରାପଡ଼ିଥିବା ଅନ୍ତର୍ଜିଲ୍ଲା ବାଇକ୍ ଚୋରକୁ କଟଚାଲାଣ କଲା ବରିସିା ପୋଲିସ ଗିରଫ ଅଭିଯୁକ୍ତ ଅନ୍ତଜିଲ୍ଲା ବାଇକ୍ ଚୋର ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମଣା ଥାନା ଦିନ ଗନିପୁର ଉପକଣ୍ଠ ହରିପୁର ଗ୍ରାମର ଶେଖ୍ ଆଲାଉଦ୍ଦିନର ପୁଅ ସେଖ୍ ସାଜନ ହସ୍ତଗତ ସୂଚନା ମୁତାବକ ରୁପ୍ସା ଅଞ୍ଚଳର ପରିବା ବ୍ୟବସାୟୀ ବିଦ୍ୟାଧର ବିଶ୍ୱାଳଙ୍କର ଓଡ଼ି ଜିରୋ ୱାନ୍ ଏଡ଼ି ଟୁ ଫାଇଭ୍ ଜିରୋ ଟୁ ନମ୍ବରବିଷ୍ଟ ବାଇକ୍ ଚୋରି କରୁଥିବା ସମୟରେ ଶେଖ୍ ସାଜନଙ୍କୁ ସ୍ଥାନୀୟ ଲୋକମାନେ କାବୁ କରି ନେଇ ଖୁଣ୍ଟରେ ବାନ୍ଧିବା ସହିତ ନିଷ୍ଠୁକ ଛେଚିଥିଲେ ବରିସିଙ୍ଗା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେଇଥିଲେ ଏନେଇ ବରିସିଙ୍ଗା ପୋଲିସ ସହି ଛଅ ନମ୍ବରରେ ମାମଲା ରୁଜୁ କରି ଗିରଫ ଶେଖ୍ ସାଜନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗୁରୁବାର ଅପରାହ୍ନ ଗୋଟାଏ ସମୟରେ ବେତନୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲେ ସେଠାରେ ତାଙ୍କର ଜାମିନ ନାମଜୁର ପରେ ବାରିପଦାସ୍ଥ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ପରବର୍ତ୍ତୀ ଖବର କାର୍ଗିଲ ଛକ ନିକଟରେ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଅପରାହ୍ନ ତିନିଟା ସମୟରେ ଗ୍ରାମାଞ୍ଚଳ ଥାନା ହାଟବାଦଳା କାର୍ଗିଲ ଛକ ନିକଟରେ ମହିଳାଙ୍କର ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଛି ମୃତ ମହିଳା ବିଷୟ ଥାନାଞ୍ଚଳ ବୋଲି ସୂଚନା ମିଳିଛି ପୋଲିସ ମହିଳାଙ୍କର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ଅଧିକ ତଦନ୍ତ କରୁଛି ପରବର୍ତ୍ତୀ ଖବର କେଶରପାଣି ଗ୍ରାମରେ ଗ୍ରୁପଲାମ ଟଙ୍କା ଫେରସ୍ତ ମାଗିବାରୁ ଆକ୍ରମଣ ବାରିପଦା ସଦର ଥାନାରେ ଅଭିଯୋଗ ଘର କରିବାକୁ କହି ଗ୍ରୁପ ଟଙ୍କା ନେଇଥିବା ବେଳେ ଟଙ୍କା ଫେରସ୍ତ ମାଗିବାରୁ ସ୍ୱାମୀ ସ୍ତ୍ରୀ ଆକ୍ରମଣର ଶିକାର ହୋଇଛନ୍ତି ତେବେ ସ୍ୱାମୀ ସ୍ତ୍ରୀ ଗୁରୁବାର ଆକ୍ରମଣର ଶିକାର ହୋଇଥିବା ବେଳେ ଗୁରୁବାର ଗୋଟାଏ ସମୟରେ ବାରିପଦାସ୍ଥିତ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି অভিযোগ অনুযায়ী বাৰিপাদা সদৰ থানা অন্তৰ্গত বেচৰপাণি গ্ৰামৰ বৈশাখী ভক্ত নূত ঘৰ কৰিব গোষ্ঠীৰু গত আঠ মাছ পূৰ্ব হাজাৰ টকা গ্ৰুপ লোন তাৰপিছত ঘৰ নিৰ্মান উক্ত অৰ্থৰাশি বেচৰপাণি গ্ৰামৰ মাধৱ ভক্ত অজিত ভক্ত প্ৰদান কৰিলে কিন্তু আঠ মাছ বিতি যাইছিল সে বাৰম্বাৰ মাগিব সত্তে ঘৰ নিৰ্মান কাৰ্য কৰিলে এনেই বৈশাখী স্বামী মুখিয়া ভক্ত ଉଭୟଙ୍କୁ ଚାଳିଶ ହଜାର ଟଙ୍କା ଫେରସ୍ତ କରିବାକୁ କହିଥିଲେ ଯେଉଁଥିରେ କି ଉଭୟ ଉତ୍କ୍ଷିପ୍ତ ହୋଇ ମୁଖିଆ ଭକ୍ତାଙ୍କୁ ଲୁହା ରୋଡ଼ରେ ବାଡ଼େଇବା ସହ ମୁଣ୍ଡରେ ପଥର ମାଡ଼ କରିଥିଲେ ତେବେ ସ୍ୱାମୀଙ୍କ ମୁଣ୍ଡରେ ପ୍ରଚୁର ରକ୍ତସ୍ରାବ ହେଉଥିବା ଦେଖି ତାଙ୍କ ସ୍ତ୍ରୀ ବୈଶାଖୀ ଭକ୍ତା ଉଭୟଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ତାଙ୍କୁ ମାରପିଟା କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ତେବେ ଏନେଇ ବାରିପଦା ସଦର ଥାନାରେ ଅଭିଯୋଗକ୍ରମେ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜାରି ରହିଛି ପରବର୍ତ୍ତୀ ଖବର ଶ୍ରୀପଦଗଞ୍ଜରୁ ଲୋକଙ୍କ ଅନୁପସ୍ଥିତିରେ ଘରୁ ତାଲା ଭାଙ୍ଗି ଚୋରି ନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ ବାରିପଦା ସହର ଦିନକୁ ଦିନ ଚୋରି ଏବଂ ଛିଞ୍ଚାଇ ମାମଲା ବଢ଼ିବାରେ ଲାଗିଛି ଯାହାକୁ ରଖିବାରେ ସ୍ଥାନୀୟ ପୋଲିସ ବିଫଳ ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାରିପଦା ସହରରେ ଘର ଲୋକଙ୍କ ଅନୁପସ୍ଥିତିରେ ଘରେ ତାଲା ଭାଙ୍ଗି ଚୋରି ହୋଇଥିବା ନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ ହୋଇଛି ତେବେ ଅଭିଯୋଗ ଅନୁଯାୟୀ ବାରିପଦା ଟାଉନ୍ ଥାନା ଅନ୍ତର୍ଗତ ୱାର୍ଡ଼ ନମ୍ବର ତେରର ଶ୍ରୀପଦଗଞ୍ଜ ଅଞ୍ଚଳରେ ଦୀପ୍ତିମୟୀ ସେଠି ଅଫିସ୍ କାମ ପାଇଁ ଦୁଇ ଦିନ ହେବ ବାରିପଦା ବାହାରକୁ ଯାଇଥିଲେ ତେବେ ସେ ଦୁଇ ଦିନ ପରେ ଘରକୁ ଫେରିଲା ବେଳକୁ ଘରେର ତାଲା ଭଙ୍ଗାଯାଇଥିବା ଏବଂ ଦେଖିବାକୁ ପାଇଥିଲେ ଏଥିସହିତ ଘରରେ ଥିବା ଆଲମିରା ମଧ୍ୟ ଭଙ୍ଗାଯାଇଥିବା ଦେଖିଥିଲେ ଏନେଇ ସେଥିରେ ଥିବା ଟଙ୍କା ରୂପା ଏବଂ ସୁନା ଅଳଙ୍କାର ମଧ୍ୟ ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ ଏ ନେଇ ସେ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ ପରବର୍ତ୍ତୀ ଖବର ବିହାର ରାଜ୍ୟର ଦୈନିକ ଏକତିରିଶ ବର୍ଷିଆ ଯୁବକଙ୍କର ବେତନଟି ଡାକ୍ତରଖାନାରେ ସନ୍ଦେହ ଜଣକ ମୃତ୍ୟୁରେ ଗୁରୁବାର ଅପରାହ୍ନ ସାଢ଼େ ବାରଟାରେ ମାମଲା ରୁଜୁ କରି ମୃତଦେହ ଜବତପୂର୍ବକ ସବ୍ୟବଚ୍ଛେଦ କଲା ବେତନଟି ପୋଲିସ ମୃତକ ଜଣକ ହେଉଛନ୍ତି ବିହାର ରାଜ୍ୟର ମୁଜାଫର ଜିଲ୍ଲା ସାହେବଗଞ୍ଜ ଥାନା ଅଧୀନ ପାହାଡ଼ପୁର ଅଞ୍ଚଳର ଗୋପାଳ ସିଂର ପୁଅ ଶୈଳେଶ ସିଂ ଶୈଳେଶ ସିଂଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାରୁ ବେତନଢ଼ୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏନେଇ ବେତନାଡ଼ି ଥାନା ଏଏସ୍ଆଇ ସାନନ୍ଦ ନାୟକ ଦଶ ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତଦେହ ଜବାତପୂର୍ବକ ଶବା ବ୍ୟବଚ୍ଛେଦ କରାଇଛନ୍ତି ପରବର୍ତ୍ତୀ ଖବର ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ନିକଟରେ କାର୍ ଧକ୍କାରେ ବାଇକ୍ ଆରୋହି ଗୁରୁତର ସନ୍ଧ୍ୟା ଛଅଟା ସମୟରେ ରାଇରଙ୍ଗପୁର ମହିଳା ବିଦ୍ୟାଳୟ ନିକଟରେ ଏକ କାର୍ ଅନ୍ୟ ଏକ ବାଇକାରୋହୀଙ୍କୁ ଧକ୍କା ଦେଇଥିଲା ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବାଇକାରୋହୀ ସୁରେନ୍ଦ୍ର ସୋରେନ୍ଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ବ୍ୟକ୍ତି ସେଠାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି ପରବର୍ତ୍ତୀ ଖବର ନାବାଳିକା ନିଖୋଜ ନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ ନାବାଳିକା ନିଖୋଜ ନେଇ ବାରିପଦା ଟାଉନ ଥାନାରେ ଗୁରୁବାର ଏଗାରଟା ସମୟରେ ଅଭିଯୋଗ ହୋଇଛି ଅଭିଯୋଗ ଅନୁଯାୟୀ ବାରିପଦା ଟାଉନ୍ ଥାନା ଅନ୍ତର୍ଗତ କାଳିକାପୁର ଅଞ୍ଚଳର ପୂଜାମୁଖୀଙ୍କର ନାବାଳିକା ଝିଅ ମୋନାଲିସାମୁଖୀ ବୁଧବାର ଠାରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ତେବେ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ କୌଣସି ଖବର ନ ପାଇବାରୁ ଗୁରୁବାର ବାରିପଦା ଟାଉନ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏନେଇ ବାରିପଦା ଟାଉନ ଥାନାର ଅଭିଯୋଗକ୍ରମେ ମାମଲା ରୁଜୁ କରିବା ସହ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି ପରବର୍ତ୍ତୀ ଖବର ପାଞ୍ଚ ଦିନ ପୂର୍ବେ দুৱাৰছুণী গ্ৰামৰ ভূবেন সোৰেন বয়স পঁচি বৰ্ষ নাম বৃদ্ধ জংঘলক পত্ৰ তলিব যায় ঘৰক ফেৰি নেকি আত্মীয় স্বজনৰ পাৰিবাৰ লোকে বহু খজাখি কৰিব দুৱাৰছুণী শা জংল মধ্য তৃদেহ ঠাব কৰা মৃত বৃদ্ধৰ পৰিবাৰ বৰ্গু ক্ষতিপূৰণ চাং ৰাজগোলপুৰ অঞ্চলত থকা হাতীপলক তুৰন্ত ঘাই দাবী কৰা বাৰিপাদা অমৰদা মুখ্য ৰাস্তা କାକବନ୍ଦ ଠାରେ ଅଞ୍ଚଳବାସୀ ଏନେଇ ରାସ୍ତାରୋକ କରିଥିଲେ ଖବର ପାଇ ରାଜଗୁଞ୍ଜପୁର ରେଞ୍ଜର ଘନଶ୍ୟାମ ସିଂ ଥାନା ଆଇଆଇସି ସୁକାନ୍ତି କରେଙ୍କ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ସହିତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା ଝାଟିଓ୍ୱାଡ଼ା ସରପଞ୍ଚ ବୁଧିଆ ସିଂ ଏବଂ ଅନ୍ୟ ନେତୃ ସ୍ଥାନୀୟ ସାମାଜିକ କର୍ମୀ ନେତୃତ୍ୱ ନେଇଥିଲେ ରାସଗୁଞ୍ଜପୁର ରେଞ୍ଜ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବା ବେଳେ ପ୍ରଶାସନ ନିରବ ରହିବା ଅଞ୍ଚଳବାସୀଙ୍କୁ ବ୍ୟତୀତ କରିଛି ଧନ ଅମଳ ସମୟରେ ହାତୀପଲ ଚାଷ ନଷ୍ଟ କରୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ହାତୀର ସୁରକ୍ଷା ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇ ଆସୁଥିବା ବେଳେ ନିଜର ଶ୍ରମ ଏବଂ ଅର୍ଥ ଖର୍ଚ୍ଚ କରି ପରିବାର ପ୍ରତି ପ୍ରଦୂଷଣ ପାଇଁ ଚାଷ କରୁଥିବା ଚାଷୀ ଏବଂ ସାଧାରଣ ଜନତାଙ୍କ ଧନଜୀବନ ପ୍ରତି ନଜରଅନ୍ଦାଜ କରିବା ଲୋକଙ୍କର ଅସନ୍ତୋଷକୁ ଦ୍ୱିଗୁଣିତ କରି ପକାଉଛି ଆଜକୁ ଏକ ସପ୍ତାହ ଉର୍ଦ୍ଧ ହୋଇ ଧରି ରାଜଗଞ୍ଜପୁର ବ୍ଲକର ଅମରଦା ଝାଟିଓଡ଼ା ଗଡ଼ିଘାଟି ପଞ୍ଚାୟତର ବିଭିନ୍ନ ରାଜସ୍ୱ ଗ୍ରାମ ଗୁଡ଼ିକରେ ହାତୀ ଉପଦ୍ରବ ଜାରି ରହିଛି ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ସମ୍ଭବ ହୋଇପାରୁନି ରାତିରେ ହାତୀପଲ ଉପଦ୍ରବ କରି ଆସୁଥିବା ବେଳେ ଦିନ ତମାମ ଜଙ୍ଗଲରେ ରହୁଛନ୍ତି ଯାହାଫଳରେ ଜଙ୍ଗଲକୁ ପତ୍ର ଜାଳିନୀ କାଠ ସଂଗ୍ରହ କରିବାରେ ଦୁଃଖୀ ଗରିବ ଶ୍ରେଣୀର ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସରକାରଙ୍କ ପକ୍ଷରୁ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କୁ ଯେଉଁ କ୍ଷତିପୂରଣ ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ ତାହା ପୁଣି ଲୋକଙ୍କୁ ମିଳିବାରେ ଅନେକ ବିଳମ୍ବ ହେଉଛି ପରବର୍ତ୍ତୀ ଖବର ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ଜାତୀୟ ଶକ୍ତି ଉତ୍ତରଣ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର ଦେବୀ ସିଂ ପ୍ରଭାତ ସିଂ ଏବଂ ସୌମପ୍ରଭାଟୁରୁ ତିନି ଜଣ ମହିଳା ପ୍ରତିଯୋଗୀ ଓଡ଼ିଶା ରାଜ୍ୟ ତରଫରୁ ପ୍ରତିନିଧିତ୍ୱ କରି ସଫଳତା ହାସଲ ସହିତ ପଦକ ହାସଲ କରିଥିବା ଗୌରବ ଅର୍ଜନ କରିଛନ୍ତି ତେଷଠି କେଜି ବର୍ଗରେ ଦେବୀ ସିଂ ଏବଂ ବେଞ୍ଚ ପ୍ରେସରରେ ରୌପ ଏବଂ ଡେଡ଼ଲିଫ୍ଟରେ ବ୍ରଜ ବାବନ କେଜି ବର୍ଗରେ ପ୍ରଭାତ ସିଂ ମଟ୍ ଉପରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ସ୍କାଟରେ ସ୍ୱର୍ଣ୍ଣ ଏବଂ ଡେଡ଼ଲିଫ୍ଟରେ ରୌପୋ ଏବଂ ଷଡ଼ଚାଳିଶ କେଜି ବର୍ଗରେ ସୌମପ୍ରଭାତ ଟୁଡ଼ୁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ପୂର୍ବରୁ ମଧ୍ୟ ଏହି ମହିଳା ଖେଳାଳିମାନେ ରାଜ୍ୟ ଏବଂ ଜାତୀୟ ସ୍ତରରେ ଅନେକ ଥର ସଫଳତା ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଜିଲ୍ଲା ଶକ୍ତିତରଣ ସଂଘର ଉପଦେଷ୍ଟା ଗିରିଶ ଚନ୍ଦ୍ର ଦାସ ସମ୍ପାଦକ ନବ କୁମାର ସାହୁ ଉପସଭାପତି ରବୀନ୍ଦ୍ର କୁମାର ମହାନ୍ତି ଓ ସହ ସମ୍ପାଦକ ପରେଶ ମହାନ୍ତ ପ୍ରମୁଖ କର୍ମକର୍ତ୍ତା ଏହି କୃତି ପ୍ରତିଯୋଗୀମାନଙ୍କର ମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଏହି ସଫଳତା ନେଇ ଜିଲ୍ଲା କ୍ରୀଡ଼ା ମହଲରେ ଆନନ୍ଦର ଲହରୀ ଖେଳିଯାଇଛି ପରବର୍ତ୍ତୀ ଖବର মহাৰাষ্ট্ৰ পুণেঠাৰে আগামী তেইছ ৰু দুই দিন ধৰি জাতীয় স্কুল ৰগবী প্ৰতিযোগিতাৰে অনুষ্ঠিত হোৱাৰ কাৰ্যক্ৰম ৰ এই জাতীয়স্তৰ প্ৰতিযোগিতাপাই স্থানীয় বাৰিপাদা উচ্চ মাধ্যমিক বিদ্যালয়ৰ তিনিজন ছাত্ৰী ভাগ্যলক্ষ্মী মাৰাণ্ডী হিচি টুডু অমিত সাৰাণী মাঝী মনোনীত হৈ থাৰ গৌৰৱ অৰ্জন কৰি বাৰিপাদা উচ্চ মাধ্যমিক বিদ্যালয় অধ্যক্ষ ৰাকেশ কুমাৰ ষড়ংগী আৰু ক্ৰীড়া শিক্ষক তাপছ কুমাৰ চামল ଅଭିନନ୍ଦନ ଜଣାଇବା ସହିତ ଶୁଭକାମନା କରିଛନ୍ତି ପରବର୍ତ୍ତୀ ଖବର ବାଙ୍ଗ୍ରୀ ବସି ବନାଞ୍ଚଳ ଅଧୀନ ଥିବା କଳାବାଡ଼ିଆ ନିକଟରେ ଏକ ହରିଣ ଉଦ୍ଧାର ହୋଇଛି ହରିଣଟି ଚାଷ ଜମିରେ ଲାଗିଥିବା ଜାଲରେ ପଡ଼ିଯାଇଥିଲା ହରିଣଟିକୁ ବନ ବିଭାଗ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛି ସୂଚନା ଅନୁଯାୟୀ ଗତ ଗୁରୁବାର ରାତ ସମୟରେ ତିନୋଟି ହରିଣ ବାଟ ଘଡ଼ି କଳାବାଡ଼ିଆ ଛକ ନିକଟକୁ ଚାଲି ଆସିଥିବା ବେଳେ ତେବେ ସେଥିରେ ଗୋଟିଏ ହରିଣ ନିକଟତଃ ଚାଷ ଜମିରେ ଲାଗିଥିବା ଜାଲରେ ଲାଗିଯାଇଥିଲା ବେଳେ ଅନ୍ୟ ଦୁଇଟି ହରିଣ ଦୌଡ଼ି ପଳାଇଯାଇଥିଲେ ସକାଳୁ ସ୍ଥାନୀୟ ଗ୍ରାମବାସୀମାନେ ଚାଷ ଜମି ଜାଲରେ ଲାଗିଥିବା ହରିଣଟିକୁ ଦେଖି ହରିଣଟିକୁ ଉଦ୍ଧାର କରି ବାଙ୍ଗିରି ବସି ବନ ବିଭାଗକୁ ଖବର ଦେଇଥିଲେ ବନ କର୍ମଚାରୀମାନେ ସେଠାରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଘଞ୍ଚ ଜଙ୍ଗଲରେ ସୁରକ୍ଷିତ ଅବସ୍ଥାରେ ଛାଡ଼ିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ସୂଚନାଯୋଗ୍ୟ ହରିଣଗୁଡ଼ିକ କୁଳିଆଣା ରେଞ୍ଜ ଡେରା କାଜୁ ବାଗାନରେ ପହଞ୍ଚିଥିବାରୁ ବନ ବିଭାଗ ସତର୍କ ଦୃଷ୍ଟି ରଖିଛି ପାଣି ଏବଂ ଖାଦ୍ୟ ଅନୁସରଣରେ ହରିଣ ଗୁଡ଼ିକ ଗାଁ ମୁହାଁ ହେଉଥିବାର ଚର୍ଚ୍ଚା ହେଉଛି ପରବର୍ତ୍ତୀ ଖବର ଚୈତ୍ର ମାସରେ ବାସନ୍ତି ଦୁର୍ଗା ପୂଜାର ମହାଷ୍ଟମୀ ଦିନଟିକୁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ କରଞ୍ଜିଆ ଶାଖା ପକ୍ଷରୁ କନ୍ୟା ପୂଜନ ଦିବସ ଭାବେ ପାଳନ କରାଯାଇଛି ପ୍ରଥା ଅନୁଯାୟୀ ଏହି ସମୟରେ କୁମାରୀ କନ୍ୟା ପୂଜନ କରିବା ଦ୍ୱାରା ମାତୃପୂଜା ପ୍ରାପ୍ତ ହୁଏ ମନସ୍କାମନା ପୂର୍ଣ୍ଣ ହୋଇଥାଏ ତେଣୁ ମହାଷ୍ଟମୀକୁ ମହିଳା ସମିତିର ସଦସ୍ୟମାନେ ସାମୂହିକ କନ୍ୟା ପୂଜନ ଦିବସ ରୂପେ ପାଳନ କରିଥିବା ବେଳେ ସକାଳେ ଆଖପାଖ ପ୍ରାୟ ପଚାଶରୁ ଊର୍ଦ୍ଧ୍ୱ କୁମାରୀ କନ୍ୟାଙ୍କୁ ସମିତିର ଅଧ୍ୟକ୍ଷା ସୁନିତା ପିତ୍ତଲଙ୍କ ଗୃହ ସମ୍ମୁଖକୁ ଏକତ୍ରିତ କରି ହଳଦୀ ପାଣିରେ ପାଦ ପ୍ରକ୍ଷାଳନ କରି ବନ୍ଦାପନା କରିଥିଲେ ତା'ପରେ ସମସ୍ତଙ୍କୁ ପୋଷାକ ପତ୍ର ସହ ନାନା ଉପହାର ପ୍ରଦାନ କରିଥିଲେ କାର୍ଯ୍ୟକ୍ରମକୁ ସୁନିତା ମିତଲ ମଞ୍ଜୁ ଭୁବନା ପାର୍ବତୀ ଅଗ୍ରୱାଲ ଦୀପ୍ତି ଭାରୁକା ପୁଷ୍ପା ଅଗ୍ରୱାଲ ସଙ୍ଗୀତା ଭାରୁକା ଲକ୍ଷ୍ମୀ ଅଗ୍ରୱାଲ ରିତୁ ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିଲେ ପରବର୍ତ୍ତୀ ଖବର କୁଳିଆଁ ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତ ବାଉଁଶକଣ୍ଠିଆ ଗ୍ରାମର ପାନପତ୍ର ବ୍ୟବସାୟୀ ବୈଲୋଚନ ବେହେରାଙ୍କର ଝାଟି ମାଟି ଚାଳଛପର ତିନି ବଖରା ପଡ଼ି ପାଉଁଶ ହୋଇଯାଇଛି ସୁଦଶାବ୍ରତ ଦିନ ବାରଟା ସମୟରେ ଘରେ ନିଆଁ ଲାଗିଯାଇଥିଲା ବାରିପଦା ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ ଘରେ ଥିବା ଧାନ ଚାଉଳ ଆସୁଆପତ୍ର ଟଙ୍କା ପଡ଼ି ନଷ୍ଟ ହୋଇଯାଇଥିବା ଘର ମାଲିକ ସୂଚନା ଦେଇଛନ୍ତି କୁଚେଇ ରାଜସ୍ୱ ନିରୀକ୍ଷକ ଯଜ୍ଞଦତ୍ତ ବିଶ୍ୱାଳ ତଦନ୍ତ କରି ରିପୋର୍ଟ ଦେବା ସହ ପରିବାରକୁ ସରକାରଙ୍କର ତରଫରୁ ଥିବା ଗୋଟିଏ ପଲିଥିନ୍ ଯୋଗାଇ ଦେଇଛନ୍ତି ନିଆଁ ଲାଗିଥିବା କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ୍ ଭାଲିଆଡ଼ିଆ ପଞ୍ଚାୟତର ବାର ମାଇଲ୍ ବଜାର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ ଦୁଇ ତିନି ମାସ ହେବ ଜଣେ ଅପରିଚିତ ଏବଂ ଅସହାୟ ବ୍ୟକ୍ତି ଭୋକ ଉପାସରେ ବୁଲୁଥିବା ଦେଖିବାକୁ ମିଳିଥିଲା କେହି କେବେ କିଛି ଖାଇବାକୁ ଦେଲେ ଖାଉଥିଲା ଏହି ଘଟଣା ନଜରକୁ ଆସିବା ପରେ ସମାଜସେବୀ ମହେଶ୍ୱର ମହାନ୍ତି ପ୍ରଣୟ ମିଶ୍ର विनोद राज लालमोहन चोपेर मिथुन हेम्रम प्रमुखों प्रचेषार मरडा ब्लक सलमा मुर्मू सहयोग में जिला प्रशासनिक सामाजिक सुरक्षा विभाग पक्षर सचिव विजय कुमार बेहरा और स्टाफ नर्स मिनती देहूरी प्रमुख तुम गुरुवार उद्धार कर थैथान पर बारिप नहीं चाही व्यक्ति परिचय मिल पारे ना भिडटी को शेष अनेक अनेक धन्यवाद